ସାଙ୍ଗମାନେ ଜାଣିଛ ମୁଁ ରୂପା ତାଳିରେ ଭାତ ଖାଉଛି ଆଉ ଆପଣ ମାନେ ତ ରୂପା ତାଳିରେ ଖାଇ ନଥିବେ ଷ୍ଟିଲ ତାଳିରେ ଖାଇଥିବେ ନା ମୁଁ ଠିକ ଜାଣିଛି ପୁରା ଆରେ ଆରେ ଏଇଗୁରା ରୂପା ଥାଳି କିରେ ଆରେ ଏଇଥିରୁ ତ ଆମ ଘରେ 3-4ଟା ଖଣ୍ଡେ ଅଛି ଗୋଟେ ଥରେ ପାଣି ଥୁଆ ହଉଛି ଗୋଟେ ଥରେ କୁକୁର ଗାଧଉଛି ଆଉ ଗୋଟେ ଥରେ ଚାଉଳ ଫାଳ ଥୁଆ ହଉଛି ମୁଁ ଶଳା ଅଯଥାରେ ଟେନସନ ନଉଛି ଲୋକ କହୁଛନ୍ତି ତମ ଘରେ ନାହିଁ ଆରେ ଆମ ଘରେ 3-4ଟା ନହା ରୂପା ଥାଳି ଅଛି ସେଇଆକୁ ଯଦି ବିକିକି ଖାଇଦେବି ନା ଢେର ପଇସା ବଢିଆ ଲାଗୁଛି। ଆଚ୍ଛା ଭାଇ ମତେ ଖାଲି ଗୋଟିଏ କଥା କହ ତମେ ଏଇ ଯୋଉ ରୂପା ଥାଳିଟା କୋଉ ବଣିଆ ଦୋକାନରୁ ଆଣିଥିଲ ତା ଟିକେ ଠିକଣାଟା ମତେ ଟିକେ ଦେଇଦବ ମୁଁ ସେଇଠୁ ଯାଇକି ଆଉ 4-5ଟା ଖଣ୍ଡେ କିଣି ଆଣିବି ଆଉ